Kayak tanah di lokal itu. Hah? Gua lagi gua. भाई बादल दे दो अरे हाँ नहीं जाए चापी दो यार यही डांस है ना ये रांगा आखे अरे सुबह तो खाई ये पता खाली खाली नहीं ना खाली हम दी खाली बोले यहाँ पे तो धोई आने कौन ये नाचे रहा ना पारे पारा काका बिंदा पड़े में आपको भांडा का मुट्ठी नहीं बाबा साबर वाला बोला हाथ बाहर नहीं डालू नहीं है आके घोटी में तो ले नहीं रात्रि की तो खाटू वाले ताल वाले मुझे तो लुटी हाँ वो नहीं तुम भी भाई खाएंगे है ना वाला खाया बामुना गारो आड़िले का बामुना गारो आड़िले खुदा दे मोरा गमत की पाकल लोड़ा कांजी हांडे होए गला तोड़ा को के छेदा पिला तोड़ा को के छेदा पिला बाबू घरो आड़िले का बाबू घरो आड़िले मोड़ा दे बेड़ा गमत की पाकल लोड़ा पदर बुलिबो नहीं तुमको जो घंटे बेलू मु डाकिले भात तमे बुली बुली के टोटा मार नई नाला बुली बुली के जो आउछ आ दांडरे मोर महत बिकुच गिरा चालू को नहीं ना थुणु को नथिला चाउल नथिला त सब किलो दांडरे मोर महत बिकुच लो आपन गुरु गाँव रे हां हेपा को आइज देखौ ना पड़ नाइ देखैबो जे तमे मु हळ भाई भाई 4 घंटा हेलानी हां हां मोर घंटा पड़ी गलानी तमे कत बुली बुली के 12 होई 12
ବୁଲି ବୁଲି ମୋ ବାପ ଘରୁ ସାତ ଆଣୁଛ ମୂଳା ଆଣୁଛ ଗୋସେଇ ଫୁଟ ଆଣୁଛ ଏଟା ମତେ ଦାଣ୍ଡରେ ଲୋକ କଥା କହୁଛ କି ତମେ ତ ଆଜି ଡେରି କରିଦେଲ ନାଇଁ ଏତେ ଗୁଡା କହିବେ ତ ଛକଡି ମୁଗ ଆଦାୟ କରିକି ଧରିକି ଆଇଲି ଜାଳ ବେଲେ ତ ବାରି ପାକ ପଇ ଖେଳିକି ଦିଶହ ଥୋଇକି ତମ ପାଇଁ ଆଇଛି ତମେ ଆ ଘର ତା ଘର ବୁଲିବାକୁ ତମେ ଶୋକ ଅଛି ବୋଲିକି ତମେ ଦାଣ୍ଡରେ ମତ ବିକୁଛ କିଲୋ ସାହୁକାର କାଲି ରାତିରେ ଘରୁ ଯାଇଥିଲେ ସାହୁକାର ଯାଇଥିଲେ ତ ସବୁ ସରି ଯାଇଥିଲା ମୁଁ ପରିବାର ଦେଖି ସେ ପଇ ଯାଇଥିବ ସେଠି ମାରୁ ଆଣି ଆଣି ଲେଟ୍ ହେଲା ଭାଇନା ହଁ ମୋ ପିଲା ସୁରତରେ ଥିଲା ହଁ। ଏ ରାଣ୍ଡକୁ ଡାକିଲି ହଁ। ରାଣ୍ଡ ବାବୁଲପୁରରେ କଲ୍ ଧରିଛି ଆଉ ହଁ। ଏ ରାଣ୍ଡକୁ ଦରକାର ବେଲେ ଭେଣ୍ଡ ପିଲା ଯୋଉଠି ଥିବ ସେଇଠି ଜାଗା ସବୁ ଆସିକି ନାଟ କରିବ ତାପରେ ବେଶ ପଡୁଛୁ ହଁ। ଗୋଟେ ଗୋଟେ କପଡା ଖୋଲି ଦଉଛି ମାରୁଛି କାଉଚି ମାରୁଛି ଖାଲି କାଉଚି ମାରୁଛି ଗଲେ ସିଏ ତା କଥା ବୁଝିବା ଆଜି ତାର ସରେ କର ହଁ ତମ ଘରକୁ ଏକ ମୂଳା ପଡି ତମର ମୂଳା ଅଛି କି ସେ ତ କହୁଛି ତମେ ଦେଖିଛ ଆଉ ସିଏ ତ କହିଲା ମୁଁ ଦେଖୁଛି କି ତମେ ତ ଦଣ୍ଡକୁ ଆଇଲେ ହଁ ତମେ ଘର ଚିନ୍ତା ଆଉ ଥରେ କାହିଁ କରୁଛ କହୁଛି ତୋର ମାନେ ହଳ ଆମର ଅଣ୍ଟା ପଡ଼ିଲାଣି ହଁ ପଛେ ଯାଉଛ କିଏ ମୂଲ କିଏ ଦବ ହଁ ମୂଲ କିଏ ଦବ ଦେବା କେତେବେଳେ ହଁ ଶୁଣ ନାଇଁ ନାଇଁ ମୂଲ କିଏ ଦବ ମୂଲ ସାହୁକାର ହର ଦେବେ ସାହୁକାର ଦେବ ତୁ ମୂଲ ଦେଲେ ମୂଲ ତାଙ୍କ କଥା କିଛି ବାଚୁ ତମେ ଟିକେ କାନି ଦେବ ଲାଗିଲା କାମ ନ କଣ ପଇସା ଦେଇଦେବୁ କି ଆଉ ପଇସା ଦେବୁନି ଆଜିକାଲି ପଇସା ଦେଇକି ପଛରେ ଗୋଡେଇଲେ ଦିନ ସବୁ ହଁ ଆମର କାଳୀ ମହାପୁରର ଗୋଟେ ପାଠ ଅଛି ହଁ ଶୁଣ ହଁ ତମେ ଖାଇଛ ନା ନାହିଁ କହିଲ ମୁଁ ଖାଇଛି ମତେ କୋଉ ଖୁଆଇଛି ଦେଖି ତମର ଖାଇବା ଚାଲ ପଛ କହିବ ମତେ ଖୁଆ ନା ତୋ ବାବୁ